ହ୍ୟାଲୋ ଗାଇସ୍, ମୁଁ ମନ୍ମଥ। ଆଜି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନଟେ ଗୋଟେ ନେଇ ଆସିଛି। ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ଯାଏଁ ନିହାତି ଦେଖନ୍ତୁ, ଦେଲେ ଆପଣମାନେ ବହୁତ ହି ବଢ଼ିଆ ଜାଣିପାରିବେ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ହିଟଲର କେତେ ମସିହାରେ ବା କେତେ ଖ୍ରୀଷ୍ଟାବ୍ଦରେ ହିଟଲର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ? ପୁଣି ଥରେ ପ୍ରଶ୍ନଟି କହି ରଖୁଛି, ହିଟଲର କେତେ ଖ୍ରୀଷ୍ଟାବ୍ଦରେ ପ୍ରଧାନମନ୍ତ୍ରୀ ରୂପେ ନିର୍ବାଚିତ ହୋଇଥିଲେ? ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତରଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହିଟଲର ନିର୍ବାଚିତ ହୋଇଥିବା ଖ୍ରୀଷ୍ଟାବ୍ଦ 1933। 1933 ଖ୍ରୀଷ୍ଟାବ୍ଦରେ ହିଟଲର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ଯଦି ଆପଣମାନଙ୍କୁ ମୋର ଏହି ଛୋଟିଆ ପ୍ରଶ୍ନଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।